ଆଜି ଯଦି ଆପଣଙ୍କୁ ପଚରାଯାଏ ଆପଣ କାହିଁକି ବଞ୍ଚୁଛନ୍ତି, ଆପଣଙ୍କ ପାଖରେ ସଠିକ୍ ଉତ୍ତର ଅଛି କି? ଯଦି ନାହିଁ, ତେବେ ଏହି ଭିଡ଼ିଓ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଏଣୁ ଧ୍ୟାନରେ ଶୁଣନ୍ତୁ। ବନ୍ଧୁଗଣ, ଅନେକ ଲୋକ ଏହି ପୃଥିବୀରେ ଜନ୍ମ ନିଅନ୍ତି, ପାଠ ପଢ଼ନ୍ତି, ରୋଜଗାର କରନ୍ତି, ପରିବାର ଗଠନ କରନ୍ତି ଏବଂ ଦିନେ ଏମିତି ଏକ ସମୟ ଆସେ ଏ ଜଗତ ଛାଡ଼ି ଚାଲିଯାଆନ୍ତି। କିନ୍ତୁ ସେମାନେ ନିଜ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ କେବେ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ କି ଜାଣିପାରନ୍ତି ବି ନାହିଁ। ଯୀଶୁଖ୍ରୀଷ୍ଟ ଶିଖାଇଥିଲେ ଯେ ମଣିଷ କେବଳ ଧନ, ମାନ କିମ୍ବା ସଫଳତା ପାଇଁ ସୃଷ୍ଟି ହୋଇନାହିଁ। ସେ ପରମେଶ୍ୱରଙ୍କୁ ଜାଣିବା, ସତ୍ୟରେ ଚାଲିବା, ପ୍ରେମରେ ଏବଂ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ ହେବା ଉଦ୍ଦେଶ୍ୟରେ ସୃଷ୍ଟି ହୋଇଛି। ଯେତେବେଳେ ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝୁ, ସେତେବେଳେ ଜୀବନର ପ୍ରକୃତ ଅର୍ଥ ମିଳିଯାଏ। ଆଜି ଦୁନିଆ ଆମକୁ କହେ ଅଧିକ ଟଙ୍କା ରୋଜଗାର କର, କିନ୍ତୁ ଯୀଶୁ ପଚାରନ୍ତି, ଯଦି ଜଣେ ମଣିଷ ସମସ୍ତ ଜଗତକୁ ଲାଭ କରେ କିନ୍ତୁ ନିଜ ପ୍ରାଣକୁ ହରାଏ, ତାହାର ଲାଭ କ'ଣ? ଏହି ପ୍ରଶ୍ନ ପ୍ରକୃତ ମଣିଷକୁ ନିଜ ଜୀବନର ଉଦ୍ଦେଶ୍ୟ ବିଷୟରେ ଭାବିବାକୁ ଆହ୍ୱାନ କରେ। ତେଣୁ ଆଜି ନିଜକୁ ପଚାରନ୍ତୁ, ମୁଁ କେବଳ ବଞ୍ଚିବା ପାଇଁ ସଂଘର୍ଷ କରୁଛି ନା ପରମେଶ୍ୱର ଦେଇଥିବା ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ? ମନେ ରଖନ୍ତୁ, ନିଜ ଉଦ୍ଦେଶ୍ୟକୁ ଚିହ୍ନିଥିବା ବ୍ୟକ୍ତି କେବେ ବ୍ୟର୍ଥ ଜୀବନ ବଞ୍ଚେ ନାହିଁ। ସତ୍ୟର ପଥରେ ଚାଲନ୍ତୁ, ଯୀଶୁଙ୍କ ଶିକ୍ଷାକୁ ଅନୁସରଣ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଏମିତି ଗଢ଼ନ୍ତୁ ଯାହା ଏହି ପୃଥିବୀରେ ମଧ୍ୟ ଆଲୋକ ଦେଇପାରିବ ଓ ଅନନ୍ତ ଜୀବନର ଆଶା ମଧ୍ୟ ପୂର୍ଣ୍ଣ କରିବାରେ ସହାୟକ ହୋଇପାରିବ। ଆଉ ହଁ, ଯଦି ଏହି ବାର୍ତ୍ତା ଆପଣଙ୍କୁ ଆଶୀର୍ବାଦ କରିଛି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପରି ପ୍ରେରଣାଦାୟକ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।